ହ୍ୟାଲୋ ଫ୍ରେଣ୍ଡସ୍, ଆତଙ୍କବାଦ ସହିତ ଲଢ଼େଇ କରିବା ବେଳେବେଳେ ଦେଶର ସିଷ୍ଟମ ଉପରେ ବି ଭାରି ପଡ଼ିଥାଏ। ଆଉ ଏଇଭଳି ଏକ କେସ୍ ହୋଇଥିଲା ସେପ୍ଟେମ୍ବର 19, 2008ରେ। ସେତେବେଳେ ଦିଲ୍ଲୀର ବାଟଲା ହାଉସରେ ଦିଲ୍ଲୀ ପୋଲିସ ଗୋଟେ ଏନକାଉଣ୍ଟର କରିଥିଲା। ଆଉ ତାପରେ ପୁରା ଦେଶ ଦିଲ୍ଲୀ ପୋଲିସ ପ୍ରତି ଆନ୍ଦୋଳନ ଉଠାଇଥିଲା। କିନ୍ତୁ ଏହି ଏନକାଉଣ୍ଟରକୁ ବହୁତ ଲୋକ ମିଛ ବୋଲି କହୁଥିଲେ ତ ଆଉ କିଛି ଜଣ ମରିଯାଇଥିବା ଆତଙ୍କୀଙ୍କୁ ନିର୍ଦ୍ଦୋଷ ଷ୍ଟୁଡେଣ୍ଟ ବୋଲି କହୁଥିଲେ। ତ ଫ୍ରେଣ୍ଡସ୍, ଏହି ସତ ଏବଂ ଏନକାଉଣ୍ଟରର କାହାଣୀକୁ ନେଇ ଆସୁଛନ୍ତି ଫିଲ୍ମ ଡାଇରେକ୍ଟର ନିଖିଲ ଆଡଭାନୀ, ଯାହାଙ୍କ ଫିଲ୍ମ ବାଟଲା ହାଉସ୍ ଆଜିକାଲି ବହୁତ ଚର୍ଚ୍ଚାରେ ଅଛି। ତ ଏହି ଫିଲ୍ମର ଲିଡ୍ ରୋଲରେ ଅଛନ୍ତି ଜନ୍ ଆବ୍ରାମ। ଏହି କାହାଣୀର ଆରମ୍ଭ ହେଉଛି ଯେତେବେଳେ ଦିଲ୍ଲୀର କରୋଲବାଗ, କନଟ୍ ପ୍ଲେସ୍, ଇଣ୍ଡିଆ ଗେଟ୍ ଏବଂ ଗ୍ରେଟର କୈଳାସରେ 13 ସେପ୍ଟେମ୍ବର 2008ରେ ସିରିଏଲ୍ ବମ୍ ବ୍ଲାଷ୍ଟ ହୋଇଥିଲା। ଏହି ବମ୍ ବ୍ଲାଷ୍ଟରେ 26 ଜଣ ଲୋକ ମୃତ୍ୟୁବରଣ କରିଥିଲେ ଆଉ 133 ଜଣ ଲୋକ ଆଘାତ ହୋଇଥିଲେ। ଆଉ ଏହି ଘଟଣାରେ ପୁରା ଦିଲ୍ଲୀ ପୋଲିସ ଆଲର୍ଟ ହୋଇଯାଇଥିଲା, କାରଣ ଏହି ଘଟଣାରେ ଇନଭଲ୍ଭ ହୋଇଥିବା ଆତଙ୍କୀମାନେ ଏତେ ଶୀଘ୍ର ସହର ଛାଡ଼ି ଯାଇନଥିବେ ବୋଲି ସେମାନେ ଆଶା କରୁଥିଲେ। ତ ତାଙ୍କୁ ବହୁତ ଖୋଜାଖୋଜି କରୁଥିଲେ ଆଉ ଅଲଗା ଅଲଗା ଖୁଫିଆ ଏଜେଣ୍ଟ ଏବଂ ପୋଲିସ କର୍ମଚାରୀମାନେ ଆତଙ୍କୀଙ୍କ ପତ୍ତା ଲଗାଇବା ପାଇଁ ଲାଗି ଯାଇଥିଲେ। ଆଉ ତାପରେ ଜଣା ପଡ଼ିଥିଲା ଯେ ଏହି ଆତଙ୍କୀଙ୍କ ଘଟଣାକୁ ଘଟେଇଛନ୍ତି ଇଣ୍ଡିଆର ଆତଙ୍କୀୟ ସଂଗଠନ ଇଣ୍ଡିଆନ ମୁଜାହିଦ୍ଦିନ। ଆଉ ବହୁ ଖୋଜବିନ ପରେ 19 ସେପ୍ଟେମ୍ବର 2008କୁ ଏହି ଜାନକାରୀ ମିଳିଥିଲା ଯେ ଜାମିଆ ନଗରର ବାଟଲା ହାଉସରେ ଇଣ୍ଡିଆନ ମୁଜାହିଦ୍ଦିନର ପାଞ୍ଚ ଆତଙ୍କୀ ଲୁଚିଛନ୍ତି, ଯେଉଁମାନେ କି 13 ସେପ୍ଟେମ୍ବରରେ ହୋଇଥିବା ଆତଙ୍କୀୟ ଘଟଣାକୁ ରୂପ ଦେଇଥିଲେ। ଆଉ ସୂଚନା ମିଳିବା ପରେ ଇନ୍ସପେକ୍ଟର ମୋହନ ଚନ୍ଦ୍ର ଶର୍ମାଙ୍କୁ ପୁରା ଟିମ୍ ସହିତ ବାଟଲା ହାଉସକୁ ପଠାଯାଇଥିଲା। ଆଉ ଇନ୍ସପେକ୍ଟର ଶର୍ମା ଜଣେ ଏମିତି ଏକ ଭାରତୀୟ ପୋଲିସ ଇନ୍ସପେକ୍ଟର ଥିଲେ, ଯିଏକି ତାଙ୍କ 21 ବର୍ଷର ପୋଲିସ ଜବରେ 60 ଆତଙ୍କୀୟଙ୍କୁ ମାରିଥିଲେ ଆଉ 200ରୁ ଅଧିକ ଆତଙ୍କୀୟ ଓ ଅପରାଧୀଙ୍କୁ ସେ ଆରେଷ୍ଟ କରିଥିଲେ। ଆଉ ସେଇ ଆତଙ୍କୀମାନଙ୍କୁ ଧରିବା ପାଇଁ ଇନ୍ସପେକ୍ଟର ମୋହନ ଚନ୍ଦ୍ର ଶର୍ମା ବ୍ୟାଟଲା ହାଉସର ପ୍ଲଟ୍ ନମ୍ବର ଏଲ୍ 18ରେ ପୁରା ପୋଲିସ ଟିମ୍ ସହିତ ସିଭିଲ ଡ୍ରେସରେ ପହଞ୍ଚି ଯାଇଥିଲେ। ଆଉ ଫ୍ରେଣ୍ଡସ୍, ପୋଲିସ ସିଭିଲ ଡ୍ରେସ୍ ଏଇଥିପାଇଁ ଯାଇଥିଲେ ଯେ କି ତାଙ୍କ ଆତଙ୍କୀୟଙ୍କୁ କିଛି ଖବର ନ ଲାଗିବ ଏବଂ ଆଖପାଖ ଏରିଆରେ କିଛି ଅଶାନ୍ତି ସୃଷ୍ଟି ନ ହେବ। ପୁଣି ପ୍ଲଟ୍ ନମ୍ବର ଏଲ୍ 18ରେ ଫ୍ଲାଟ୍ ନମ୍ବର 108ରେ ଏଏସ୍ଆଇ ଧର୍ମେନ୍ଦ୍ର କୁମାର ଫୋନ୍ କମ୍ପାନୀର ସେଲ୍ସମ୍ୟାନ୍ ହିସାବରେ ସେଇ ରୁମ୍ରେ ପହଞ୍ଚିଥିଲେ। କିନ୍ତୁ ଯେମିତି ସେ କବାଟ ବାଡ଼େଇବା ଆରମ୍ଭ କରିଛନ୍ତି, ସେମିତି ରୁମ୍ରେ ଥିବା ଆତଙ୍କୀୟ ମାନେ ଜାଣି ଯାଇଥିଲେ। ତେବେ ଏଏସ୍ଆଇ ଧର୍ମେନ୍ଦ୍ର କୁମାର ଦେଖିଲେ ଯେ ସେ ରୁମ୍ର ଦୁଇଟି ଗେଟ୍ ଅଛି। ଆଉ ଯେମିତି ଏହି ଖବର ଯେ ମୋହନ ଚନ୍ଦ୍ର ଶର୍ମାଙ୍କୁ ଦେଇଥିଲେ, ସେ ପୁରା ଟିମ୍ ସହିତ ସେକେଣ୍ଡ କବାଟ ବାଟେ ଫ୍ଲାଟ୍ ଭିତରକୁ ଏଣ୍ଟ୍ରି କରିଥିଲେ। ଆଉ ଏହିସବୁ କଥାରୁ ଆତଙ୍କୀୟମାନଙ୍କୁ ଖବର ଲାଗିଯାଇଥିଲା କି ପୋଲିସ ତାଙ୍କୁ ଚାରିପାଖରୁ ଘେରି ରଖିଛି ଏବଂ ଏହି କାରଣରୁ ସେମାନେ ନିଜକୁ ବଞ୍ଚାଇବା ପାଇଁ ଆତଙ୍କୀମାନେ ଧମାଧମ ଫାୟାରିଂ ଆରମ୍ଭ କରିଥିଲେ। ଏହି ଫାୟାରିଂ କିଛି ମିନିଟ୍ ପାଇଁ ଲାଗି ରହିଥିଲା। ଏହି ଫାୟାରିଂ ଚାଲିଥିବା ବେଳେ ଆତିଫ ଏବଂ ସାଜିଦ ନାମକ ଦୁଇ ଆତଙ୍କୀୟକୁ ମାରି ଦିଆଯାଇଥିଲା। କିନ୍ତୁ ତା ସହିତ ଦିଲ୍ଲୀ ପୋଲିସର ସାହସୀ ପୋଲିସ ମୋହନ ଚନ୍ଦ୍ର ଶର୍ମାଙ୍କୁ ବି ଗୁଳି ଲାଗିଥିଲା। ତା ସହିତ ହେଡ୍ କନଷ୍ଟେବଲ ବଲୱନ୍ତ ସିଂ ଘାୟଲ ହୋଇଯାଇଥିଲେ। କିନ୍ତୁ ଫ୍ରେଣ୍ଡସ୍, ଗୁଳି ଫୁଟିବାର ସାଉଣ୍ଡରେ ଯେତିକି ଲୋକଙ୍କ କୋଳାହଳ ହେଲା, ସେତେବେଳେ ସେହି ଭିଡ଼ରେ ଅଜିତ ଏବଂ ଶାହଜାନ ନାମକ ଆତଙ୍କୀ ପଳାଇ ଯାଇଥିଲେ। କିନ୍ତୁ ପରେ ସେମାନଙ୍କୁ ବି ଧରାଯାଇଥିଲା। କିନ୍ତୁ ଫ୍ରେଣ୍ଡସ୍, ଏବେ ଏହି କାହାଣୀ ଏଇଠି ସରିନାହିଁ। କହିବାକୁ ଗଲେ ଏଇଠି ଅସଲ ଘଟଣାର ଆରମ୍ଭ ହେଉଛି। ଏହି କେସ୍ରେ ବହୁତ ଛୋଟ ମୋଟ ଲୋକଙ୍କୁ ପୋଲିସ ଆରେଷ୍ଟ କରିଥିଲା ଏବଂ ଏଥିରେ ବହୁତ ରାଜନୀତି ଲୋକଙ୍କ ମଧ୍ୟ ହାତ ଥିଲା, ଯେଉଁମାନେ ସବୁ କଥାରେ ଆପତ୍ତି କରୁଥିଲେ। ଆଉ ଏହି ଘଟଣାରେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଥିଲା ଯେ ପୋଲିସ ଯେଉଁମାନଙ୍କୁ ଆତଙ୍କୀ ବୋଲି ଆରେଷ୍ଟ କରିଛି, ସେମାନେ ହେଲେ ନିର୍ଦ୍ଦୋଷ ଷ୍ଟୁଡେଣ୍ଟ। ତ ଫ୍ରେଣ୍ଡସ୍, କୁହାଯାଏ ଯେ ବ୍ୟାଟଲା ହାଉସ୍ ମୁଭିର କାହାଣୀରେ ଏନକାଉଣ୍ଟର ପରେ ଯେଉଁ ସବୁ କାହାଣୀ ହୋଇଥିଲା, ଦିଲ୍ଲୀ ପୋଲିସ କୋର୍ଟକୁ କ୍ଲିନ୍ ଚିଟ୍ ଦେବା ପର୍ଯ୍ୟନ୍ତର ସମସ୍ତ କାହାଣୀ ଏଇଥିରେ ରହିଅଛି। ତ ଫ୍ରେଣ୍ଡସ୍, ଏହି ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ଏହି ମୁଭି ବ୍ୟାଟଲ ହାଉସ୍ର ରିଲିଜ୍ ପରେ। ଆଉ ଏହି ମୁଭିଟି 15 ଅଗଷ୍ଟ, ମାନେ ଆଜି ହିଁ ରିଲିଜ୍ ହେଉଛି। ଆଉ ମୁଁ ଆଶା କରୁଛି ଏହି ମୁଭିର ବେସିକ୍ ଷ୍ଟୋରି ଆପଣଙ୍କୁ ଜଣାପଡ଼ିଯାଇଥିବ। ତ ପ୍ଲିଜ୍ ଆପଣ ଆଜି ଥିଏଟରକୁ ଯାଇ ଏହି ମୁଭିକି ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଏହି ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।